ଏତେ କହିଲେ ତ ମମିକା ଆଉ ବଦଳି ଯିବ। ତମେ ଏତେ ହଇରା ସେ କେମିତି ବଦଳିବ ସେ ଟ୍ରିକଟା ମତେ ଜଣା। ଆଚ୍ଛା ଆଜ୍ଞା ମୁଁ ତ ଗୋଟେ କଥା କହିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ମାନେ ଭାଇର ତ ଚାକିରି ହେଇଗଲା ଆଉ ତାପରେ କାର୍ଯ୍ୟକ୍ରମଟା କଣ ଚିନ୍ତା କରନି ନା କଣ ଚିନ୍ତା କରନି କଣ ଜାଣିପାରୁନ ମାନେ ଭାଇର ବାହାଘର। ମୋର ସିଧା କଥା ମୁଁ ଛୁଟିରେ ଆସିଛି ମାନେ ତମ ବାହାଘର କାମଟା ସାରିକି ଆରେ ଭାଇର ବାହାଘର କାମଟା ସାରିଦେଲେ ଆରେ ମୋର ମୁଣ୍ଡକୁ ଗୋଟେ ଦାୟିତ୍ୱ ଯିବ। ନାଇଁ ଭାଇ ବାହାଘରର ସମସ୍ତ ଦାୟିତ୍ୱ ମୋର ଶୁଣିଆ ଦେଖିବାଟା ଆରମ୍ଭ କରି ଭୋଜି ଭାତ ପର୍ଯ୍ୟନ୍ତ ଏମିତି କି ସବୁ କିଛି ଆମେ ଦେଖିବ ତମ ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଏ ଅଞ୍ଚଳ ପୁରା ବାଜା ବାଣ ରସମରେ ବୁଲୁକି ଯିବ। ଭାଇ ତମ ଗୋଟେ କଥା ପଚାରି ସତ କରି ତମେ କାହାକୁ ଭଲ ପାଉଛ? ଶୁଣ ଯଦି ଭଲ ପାଉଛ ତାହେଲେ କହୁନ ବାହାଘର ସେଟ୍ କରିଦେବ। ଏତେ ଖୋଜା ଖୋଜି କାହିଁକି? ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଏହି ଉପନୀତିରେ ପହଞ୍ଚିଲା ଯେ ଆସନ୍ତା ତିଥିରେ ଯାହା ନା କାହିଁକି ମିଷ୍ଟର ସମର ମହାପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ମିଷ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ବାହାଘର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୌସମ କଥା ଟିକେ ଶୁଣନ୍ତୁ। ଆପଣ ବେଦିକୁ ଚାଲି ଆସିଲେ କାହିଁକି? ଆପଣଙ୍କର କିଛି ଅସୁବିଧା ଦେଖାଣ ରହୁ ଟଙ୍କା ଦେଲେ ସିନା ହାତ ଗଣ୍ଠି ପଡ଼ିବ। ଟଙ୍କା କାଇଁ ଟଙ୍କା ହେଲେ କଣ ମତେ କରୁନି ମୁଁ ଆଗରେ ରହି ରେକର୍ଡ କରିବି। ଆପଣ ତ କିଛି କହିଲେ ଆପଣ କାହିଁକି କହିଲେ ମୋର ଝିଅ ପସନ୍ଦ ହେଇଛି ମାନେ ମୋର କିଛି ଦରକାର ଝିଅଟା ବାହାର ଗଲେ କିଛି ଦବାକୁ ପଡିବି ଏ କଥା କହୁଛୁ ଜାଣିବୁ? ଓ ବାଃ ବଢିଆ ଲୋକ ତମକୁ ତ ଶସ୍ତାରେ ଭଣଟାକୁ ଠାଲି ଦବ। ତମ ଦିଦିକୁ ମାନିବାକୁ ପଡିବ। ଗୋଟିଏରେ ଗୋଟିଏ ବୋଲି ଭଣସ ଆମର ଏଇଠି ଟଙ୍କା ଦବ ତ ବାହାଘର ହବ ନହେଲେ ହେଇପାରିବନି। ମୋ ବାଟରେ ଚାଲିଲି ମାନି ମୁଁ ଚେୟାର ଆଣିକି ଛୋଟ ଲୋକ ମୋ ସମ୍ଭାଳି କଥାଟା କର କହିଲ ବହୁତ କଥାଟା କହିଲ। अरे मोहम्मद तुमके चुप रहो काहे चुप रही भाई ଆମ ଘରେ ଛାଇ ଆମକୁ ବେଜିତ କରିବେ ମୁଁ କଥା ସହିବି କେମିତି? ମଉସା ଯେତିକି ଲୋକ ସେତିକି ନୁହ ତା ନହେଲେ ଭଳିଆ ମଦ ଭାଇ କାଇଁ ମାଇ ଆରେ ଏଇଠି ଅନାନି ମୋ ନା ସର୍ବଗିରା ମାହାନ୍ତି। ପିଲାଦିନେ ବାଲି ଗଡ଼ି ମାଟି ଯାହା ପାଏ ତା ଖାଇବେଲି ଟଙ୍କା ପରି ପଦାର୍ଥକୁ ମୁଁ ଛାଡ଼ିବେନି। ହେଇକି ପୁଅ
ଦବୁ ତ ବାହାଘର ହବ ନହେଲେ ମୋ ବାଟରେ ମୁଁ ଚାଲିଲି ମୁଁ ସବୁ କଥାଟି ଶୁଣୁ କଣ ଶୁଣିବି ଏ ବାହାଘର ଭାଙ୍ଗି ଗଲେ ମୋ ଭଉଣୀ ଅବସ୍ଥା କଣ ହବ ଜାଣିପାରୁଛନ୍ତି ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ତୋ ଭଉଣୀ ବାହାଘର ଭାଙ୍ଗିଗଲେ ଇଏ ମୋର କଣ ଡ୍ୟାସ୍ ଅନୁରା ତୁ ଟିକେ ଚୁପ୍ ରହ ମଉସା ମୁଁ ତମକୁ କଥା ଦଉଛି ଅଷ୍ଟମ ବେଳାକୁ ମୁଁ କୋଉଠୁ ନା କୋଉଠୁ ଟଙ୍କା ଯୋଗାଡ଼ କରି ମୁଁ ନେଇ ଆପଣଙ୍କ ଘରେ ଦେଇ ଆସିବି ମଉସା ମୋ ଉପରେ ବିଶ୍ୱାସ ରଖନ୍ତୁ ପୁଅ ତୁ ମତେ ଦିନ ବେଳା ଜନ୍ମ ଦେଖାନା ନା ଦିନ ବେଳା ଜନ୍ମ ଦେଖାନା ମୁଁ କେତେ ଏମିତି ଦେଖିଛି ଆରେ ବାହାଘର ସଇଲେ ବେଦି ମୁହଁ ପୋଡ଼ା ଏ କଥା କିଏ ଜାଣିନା ତେଣିକି କିଏ କାହାକୁ ପଚାରେ ହେଇକି ପୁଅ ଟଙ୍କା ଦବୁ ତ ଏବେ କାଟ ନା ଦିଟା ଗୋଟେ କରି ବସ୍ତା ମୁଁ ଆସେ ମୁଁ ଚାଲି ମଉସା ମୁଁ ସବୁ କଥା ଟିକେ ଶୁଣନ୍ତୁ ଏ ବାହାଘର ଭାଙ୍ଗି ଗଲେ ଭଉଣୀଟା ଆମର ମଙ୍ଗୁଳା କନ୍ୟାର ଅପବାଦ ସହି ନ ପାରି ମରିଯିବ ହେଇପାରିବନି କହିଲେ ମାନେ ହେଇପାରିବନି ମଉସା ମୋ କଥା ଟିକେ ମାନନ୍ତୁ ଆମକୁ ଟିକେ ଦୟା କରନ୍ତୁ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ନାଇଁ ଭାଇ ନାଇଁ ସେଭଳି ଛୋଟିଆ ଘୋଡ଼ ଧରିବା ଦରକାର ନାହିଁ ଏଭଳି ଛୋଟିଆ ସହିତ କଥା ହେଲେ ଆମ ମାନ ସମ୍ମାନ ହାନି ହବ କଣ ହେଲା ନାଇଁ କଣ ହେଲା ମୁଁ ଛୋଟ ଲୋକ ମୁଁ ଛୋଟ ଲୋକ ମୋ ସାଙ୍ଗରେ କଥା ହେଲେ ତମର ସମ୍ମାନ ହାନି ହବ ତାଠାରୁ ବି ଆହୁରି ହେଲା ତମେ ଥରେ ନୁହଁ ହଜାର ଥର କରି ତମେ ଗୋଟେ ଛୋଟିଆ କାମ ଅଭଦ୍ର ମଧ୍ୟ ଠିକ ଅଛି ତ ତୁ କାହାକୁ କଣ କହୁଛୁ ଜାଣିପାରୁ ଭୁଲ କହୁଛି ମୋର ଯେ ପୁଣ୍ୟ କରେ ସେ କେବେ ପାପରେ ହିସାବ ରଖେନି ଯେ ପୁଣ୍ୟ କରି ଜାଣିବି ସେ ପାପ ପୁଣ୍ୟ କଥା ଜାଣିବ କେମିତି ଏଭଳି ଗୋଟେ ଯୌତୁକ ଲୋଭୀ ରାକ୍ଷସ ଘରକୁ ମୋର ହେଇଯିବା ଅପେକ୍ଷା ବିଷ ଖାଇ ଆତ୍ମହତ୍ୟା କରିଦେବା କଣ ହେଲା ନାଇଁ କଣ ହେଲା ଆମେ ଯୌତୁକ ଲୋଭୀ ରାକ୍ଷସ ତମେ ମତେ ଭଲ ଉପଦେଶ ଦେଲ ଆମେ ଯୌତୁକ ଲୋଭୀ ରାକ୍ଷସ ଆମର କିଛି ଯୋଗ୍ୟତା ନାହିଁ କେତେ ପାଠ ପଢିଛନ୍ତି ତମେ ଭରସା କେତେ ଟଙ୍କା ରଖିଛ ତମେ ବାହାରର ମନେ କରି କହିପାରିବ ଗୋଟେ ଝିଅ ତମ ପରିଙ୍କ ସମ୍ମାନ ରକ୍ଷା କରିବାକୁ ଚାହେଁ ତମ ଭଳି ଯୌତୁକ ଲୋଭୀ ରାକ୍ଷସ ଘରକୁ ବୋହୂ ହେଇଯିବା ପାଇଁ ବାଧ୍ୟ ହୁଏ ଆଉ ତାର ହେଲେ ତମ ଭଳି ଯୌତୁକ ଲୋଭୀ ଛୋଟ ଲୋକମାନଙ୍କୁ ଚୋଟାରେ ପିଟିବା କଥା କଣ ହେଲା ଇଏ କଣ ହେଲା ତମେ ବହୁତ କହିଲ ମୁଁ ବହୁତ ଶୁଣିଲି ତମେ ମତେ ଯାହା କହୁଥିଲ ମୁଁ ଶୁଣୁନଥିଲି ତମେ ଗାଳି କଲ ତଥାପି ଶୁଣିନଥିଲି ତମେ ମତେ ଜୁତା ମାରିବାକୁ କହିଲ ହେଇଟି ଇଏ ଅନାନୀ ମୋ ନା ସର୍ବଗିଳା ମୁଁ ଦେଖିବି ତୁ କେମିତି ମଥାରେ ସିନ୍ଦୁର ନାହିଁ ଯଦି ତୁ ମଥାରେ ସିନ୍ଦୁର ନାହିଁ ଦେଲୁ ତାହେଲେ ତୁ ମୋ ନାଁରେ ଦିଟା ମାଇ କୁତି ପାଇ ହେଲା ହେଲା ମନ ଶାନ୍ତି ହେଇଗଲା ତ ସବୁ ମାନ ମହତକୁ ପଡି ଯାଇ ତୁ ପାଉଛ କରିଯାଇ କଣ ଦରକାର ଥିଲା ତୁ କେତେ କଥା ତୋରି ପାଇଁ ଆଜି ଆମେ ଗାଁ ଦଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ଆମେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି କିଏ କହିଥିଲା ନା ତୁ ଏତେ କଥା କହିବା କିଏ କହିଥିଲା ମୋ ବିବେକ କହିଲା ଭାଇ ଏ ଭାଇ ବେଦିରେ ବସି ମୁଁ କାହାକୁ ବାହାଇତେ
हमसे तो लगे तुम्हें वो भाई दू तुम्हें ऊंचा वो पापा ମୋ ଭାଇ ତମେ ଆଉ କାହା ଗୋଡ଼ ଧରିବ କଥା ମୁଁ କେମିତି ସହିଥାନ୍ତି ଭାଇ ସେଇଥିପାଇଁ ମୁଁ ମେହେନ୍ଦିରୁ ଉଠି ସେ ଠିକ କହିଛି ଭାଇ, ସେ ଠିକ କହିଛି। ତମେ ଆମ ପାଇଁ ଯାହା କରିଛ ଏ ଦୁନିଆରେ କୋଉ ବାପ ମା ବି କରିନାହାନ୍ତି। ଗୋଟେ ବାହା ଲୋକ ଯୌତୁକ ବି ତମକୁ ଅପମାନ ଦବ, ଆମେ ସହିବୁ କେମିତି? ଏ ଦୁନିଆ ଆରେ ଆମ ଭଳି ଗରିବ ଲୋକମାନଙ୍କର ମାନବ ମହତ କୋଉଠି ଅଛି କହିଲୁ? ଆରେ ନା ଆଖିରେ ଲୁହ, ଛାତିରେ ଛାତିଏ କୋଉଠୁ ଚାପି ରଖି ଆମେ ପୁରା ବଞ୍ଚିବା ଶିଖିଛେ। ତା ବୋଲି କୋଉଟା ଯୌତୁକ ବି ରାକ୍ଷସ ଘରକୁ ଆମେ ତାକୁ ବୋହୁ କରି ପଠେଇଲା। ତମେ କଣ ତାଙ୍କ ପାଖରେ ମୁଣ୍ଡ ବିକ୍ରି କରିଦେଇଛ? ଏ ଭାଇ ତମ ଦୁଃଖ ମୁଁ ସହିପାରିଲି ଭାଇ। ଅନଟନରେ ବଢିଛୁ ବୋଲି ଆମର ଗୋଟେ ମାନ ସମ୍ମାନ ନାହିଁ। ଏ ମନୁଆଟା ଯେତେବେଳେ 5 ବର୍ଷର ହେଇଛି ତାକୁ କି ଜଳ ହେଲା କେଜାଣି ଜମା ଭଲ ହେଲାନି। ଔଷଧ କିଣିବା ପାଇଁ ମୋ କତିରେ ଟଙ୍କାଟିଏ ଦିନ କେତେ ବାବୁମାନଙ୍କ ଗୋଡ଼ ହାତ ଧରିଛି, କେତେ ଲୋକଙ୍କ ମୁଁ ନେହୁଆ ହେଇଛି, କେହି ମୋତେ ଟଙ୍କାଟିଏ ଦେଲେ ନିଜ ଦେହରୁ ରକ୍ତ ବିକି ମୁଁ ତା ପାଇଁ ଔଷଧ କରିଛି। ଅଭାବରୁ ଭଉଣୀଟାର ବାହାଘର ଭାଙ୍ଗିଗଲା। ତେଣୁ ମୁଁ ଭାବିଛି କଣ ଭାବିଛୁ? ଏ ମନୁଆ କଣ ଭାବିଛୁ ତୁ? ମୁଁ ଭାବିଛି ପାଠ ପଢା ଛାଡି ଷ୍ଟେସନରେ କୁଲି କାମ କରିବି। କଣ କହୁଛୁ ତୁ? ଷ୍ଟେସନରେ ଯାଇ ଗୁଲି କାମ କରିବୁ? ଏ ମନୁଆ ଆରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ମଣିଷ କରିଛି, କଣ ତୁ ଯାଇ ଷ୍ଟେସନରେ କୁଲି କାମ କରିବା? ଆରେ ତୋ ଭାଇଟା କଣ ମରି ଯାଇ ଭାଇ ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି ଭାଇ। ବାପା ମା ମରିଗଲେ ପରେ ତମେ ମୋ ବାପା ମାରିଛ। ପିଲାଟି ଦିନରୁ ଆମେ ବାପା ମାଙ୍କୁ ଦେଖିଲୁ। ତମରି ହାତ ଧରି ଆମେ ବାଟ ଚାଲିବା ଶିଖିଛୁ, ତମରି କୋଳରେ ଶୋଇଛୁ। ଆମକୁ ତ ଲାଗେ ତମେ ହଉଛ ମୋ ବାପା ଆଉ କେତେ ଦିନ ତମେ ଆମ ପାଇଁ କଷ୍ଟ କରିବ? କେତେ ଦିନ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଥିବ? ଏ ଭାଇ ତମେ ମଣିଷ ନା ଦେବତା? କେମିତି ଲାଗୁଛି ଆମର ସବୁ ଦୁଃଖ କଷ୍ଟ ଲାଘବ କରିବା ପାଇଁ ତମେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଛ। ଏ ଶିବ, ତମର ସବୁ ଦୁଃଖ କଷ୍ଟକୁ ମୁଁ ଖୁସିରେ କାଟୁଛୁ। ତମେ ମୁହଁରେ ହସ ଫୁଟେଇବା ପାଇଁ ମୋ ଦେହର ରକ୍ତ ମାଂସ ହାଡ଼କୁ ମୁଁ ଏକାଠି କରି ତମ ମୁହଁରେ ମୁଁ ହସ ଫୁଟେଇ ତମର ସବୁ ବିଷୟକୁ ବି ମୋ ସାଧିବି ନୀଳକଣ୍ଠ। ଭାଇ ଆଜ୍ଞା ଆପଣଙ୍କ ଅନୁମାନଟା ଠିକ। ଆପଣ ସତ୍ୟପ୍ରକାଶ ମହାପାତ୍ର ଆପଣଙ୍କ ବାପାଙ୍କର ପିଲାଦିନର ବନ୍ଧୁ। ନମସ୍କାର। ନମସ୍କାର। ପିଲାଦିନ ବାପାଙ୍କର ସାଙ୍ଗ ସତ୍ୟ ମଉସା ଯା ପ୍ରଣାମ କର। ଏ ମନୁଆ ଆରେ ତୁ ଛିଡ଼ା ହେଲୁ କାହିଁକି? ତୁ ଯା। ହେଲେ ଝିଅ ମୋ ଭଉଣୀ ଆଜ୍ଞା
ଆଜି ତାର ବାହାଘର ହେଇଥା ଟଙ୍କା ଅଭାବରୁ ତା ବାହାଘରଟା ଭାଙ୍ଗିଗଲା। ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ବୁଝିପାରିଲିନି ଆଜ୍ଞା। ଆକ୍ଚୁଆଲି କଥାଟା ହେଲା କଣ କି ମୋ ଡ୍ୟାଡ୍ ଆପଣଙ୍କ ବାପାଙ୍କୁ କଥା ଦେଇଥିଲେ ଆପଣଙ୍କ ଭଉଣୀ ସହ ମୋ ଭାଇର ବାହାଘର କରିବା ପାଇଁ। ଆମେ ସେଇ କଥା ତମକୁ କହିବାକୁ ଆସିଥିଲୁ। ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ପୁଅ ଜଣେ ପୋଲିସ ଇନ୍ସପେକ୍ଟର ଆଉ ତମ ଭଉଣୀ ସହିତ ତାର ବିବାହର ପ୍ରସ୍ତାବ ନେଇ ମୁଁ ଆସିଛି। ବାବୁ ନଈ ସୁଅରେ ଭାସି ଯାଉଥିବା ଲୋକଟାକୁ ତାକୁ ଦୁନିଆତ୍ରା ଆପଣ ଆମ ବିଷୟରେ ସବୁ ଜାଣି ଶୁଣି ଯେତେବେଳେ ଇଏ ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି ଏହାଠାରୁ ସୌଭାଗ୍ୟ ଏ ଶୁଭ କିଛି ଆପତ୍ତି ଅଛି? କଣ କହିବି ଭାଇ? ସ୍ୱୟଂ ଭଗବାନ ଯେତେବେଳେ ଦେବଦୂତ ସାଜି ଆମ ଘରକୁ ଆସିଛନ୍ତି ମୋ ଭାଉ କାହିଁକି ମନା କରିବି? ଆରେ ମା କଣ ମନ ଦୁଃଖ କରୁଛୁ? ଆରେ ତୋ ଭାଗ୍ୟରେ ଯାହା ଲେଖା ଅଛି ସେୟା ହିଁ ଘଟିବ। ଏ ଜୀବନର ନାଟକର କାହାଣୀ ଯିଏ ବି ଲେଖିଛି ସେ କାହା ପାଇଁ କଣ ଲେଖିଛି ସେ ଉପର ବାଲା ହିଁ ଜାଣିଛି। କେତେବେଳେ ଦୁଃଖ କେତେବେଳେ ସୁଖ ସୁଖ ଆଉ ଦୁଃଖକୁ ନେଇ ଲେଖା ହେଇଛି ଏ ଜୀବନ ନାଟକ। ଆଖିରେ ଆଖିଏ ଲୁହକୁ ଛାତିରେ ଛାତିଏ କୁହ। ଜୀବନରେ ଭଣଜା ତୋର ଏ ତେଳିଆ ଗୁଣ ଯୋଗୁ ମୁଁ ତୋ ଉପରେ ଖାଲି ଟିଙ୍ଗି ଟିଙ୍ଗି କଥା କଥାରେ ଖାଲି ମାଡ। ନା ମାଦ କାଇଁ ଖାଇବୁ? ଶଳାକୁ ଖଟୁଲିରେ ବସେଇ ପୂଜା କରିବି ନା କେବଳ ତୋର ପାଇଁ ସେ ସୁଭଟା ଆଜି ଆମ ହାତରୁ ଖସିଗଲା। ଶଳା ଖାଲି ବଡ ବଡ କଥା କହିବି ତୁ ଏଇଟା କରିଦେବି ସେଇଟା କରିଦେବି। ମୁଁ କଣ କରିଥାନ୍ତି କହୁନା? ସେ ଝିଅଟା ଯୋଉ ରେଟରେ ମୋ ପାଇଁ ତଳିଲା ମୁଁ ଜମା ସମ୍ଭାଳି ପାରିନି। ପଚାରିଲେ ମୋ ମୁଣ୍ଡକୁ ତଳିଗଲା। ସିଧା ଗଲି ଭଣଜାକୁ ବେଦିରକୁ ଧରି ଚାଲି ଆସିଲି। ତୁ ତ ଜମା ବୁଝିବୁନୁ ଆଉ ଅଣର ଧରି କରିବାଟା ଜାଣିଛୁ ଆଉ। ମାମା ମୋ ମୁଣ୍ଡ କିଣ କଣ କହିଦଉଛି। ମୋ ମୁଣ୍ଡ କିଣ ହେଲେ ମୁଁ କାହାକୁ ଛାଡ଼ିକି ଦିଏ? ଭଣଜା ଗୋଟେ କଥା କହୁନୁ ଗଛ ପଇଡ଼ ଦି ଚାରିଟା ପିଇ ଦଉନୁ ମୁଣ୍ଡ ଥଣ୍ଡା ହେଇଯିବ ଆଉ କିଣ ହବନି। ମାମୁ ଶଳା କଟା ଘରେ ତୁମ ଦଉଛୁ। ଶୋନ ମାମୁ ଯେମିତି ଯାହାହେଲେ ବି ସେ ସୁଖଟା ମୋର ଦରକାର ଆଉ ତାକୁ ପାଇଗଲେ ମୋର ବହୁତ ଦିନର ତପସ୍ୟାଟା ପୂର୍ଣ୍ଣ ହେଇଯିବ। ଭଣଜା
କହିବି ତୁ ମତେ ମାରିବୁନି ତ? ଭଣଜା ଯଦି ପୃଥିବୀ କି ସ୍ୱର୍ଗ କରାଯାଏ ତାହେଲେ 1 ନମ୍ବର ଲିଷ୍ଟରେ ତୁ ନା ମାନେ ତୁ ହଉଛି 1 ନମ୍ବର ଗାଲୁଆ। ନୁହେଁ ଆଉ କଣ ବଗିଚାର ଫୁଟିଲା ଗୋଲାପ ଅଛି ଅନ୍ୟ ଭଉଣୀ ଆସି ସିନ୍ଧି ଦେଇ ଚାଲି ଯାଉଛନ୍ତି ଅଥଚ ତୁ ସେଇ ଶୁଭ ପଛରେ ପଡି ମଜା ବେଳ ଥାଉ ଥାଉ ସାବଧାନ କଣ୍ଠଟାକୁ ବାନ୍ଧି ଦିଏ ନହେଲେ ଯୋଉ ସୁରିଲା ସ୍ୱପ୍ନ ଦେଖୁନି ଫୁଟୁକା ଭଳି ଫାଟିଯିବ ମାନେ জীবন সারা ঝুড়ো মামু ମୋ କଥା ଟିକେ শুনি তুমি কଣ শুনে ସେମାନେ କଣ ଭାବିଛନ୍ତି ସେମାନେ କଣ ଭାବିଛନ୍ତି ଆମରି ଖାଇବେ ଆମକୁ ବଦନାମ କରିବେ ମୁଁ ଛାଡ଼ିବିନି ସରାଙ୍କ ବଂଶରେ ଯଦି 500 ନକଲେ ଦେଇ ସେମାନେ ମତେ ଚିହ୍ନିବେ ମହାନ୍ତି ଆରେ କଣ ହେଇଛି ସେମାନେ କଣ ଭାବିଛନ୍ତି ଆମରି ଖାଇବେ ଆମ ଝିଅ ନାଁରେ ବଦନାମ କରି କହିବେ ମୁଁ ତାକୁ ଛାଡ଼ିଦେବି ଜମା ଛାଡ଼ିବିନି ଆରେ ସବୁ କଥା ଖୋଲିକି ନ କହିଲେ ମୁଁ ଜାଣିବି କେମିତି ଆଜ୍ଞା ଆଜ୍ଞା ଛୋଟ ମୁହଁରେ ବଡ଼ କଥା କହିବାକୁ ମତେ ଟିକେ ଡର ମାଡି ଆଜ୍ଞା ସେଇ କଥାଟା କହିବି ବୋଲି ଭାବୁଛି ହେଲେ କହିପାରୁନି ଏ ମାମୁ ରେ ଏଇ କାଲୁଆ ଗୁଣ ଲାଗି ମୋ ବଢିଆ ଥୁପା ଖାଇଲ ଯାହା କହିବା କଥା ସତ କଥା କହିଦଉ ନା ଆଜ୍ଞା ମୁଁ କହୁନି ଇଏ ଲୋକମାନେ ଯାହା କହୁଛନ୍ତି ସତରେ କହୁଛି ଆଜ୍ଞା ମୁଁ କହୁନି ଲୋକମାନେ ଯାହା କହୁଛନ୍ତି ସେଇଆ ଆଜ୍ଞା ସାମାନ୍ୟ ଗୋଟେ ଚାକର ହେଇ ଆମ ଝିଅକୁ ଭଲ ପାଇବୁ ମହାନ୍ତି ମୁହଁ ସମ୍ଭାଳି କଥାବାର୍ତ୍ତା କର ମାମୁ ସତ କଥାଟା ହେଲା ଆପଣଙ୍କ ଚାକର ଯୋଉ କାହ୍ନା ସେ ପରା ରାଧାକୁ ଫସେଇ ବାହାବା ପାଇଁ ବସିଛି କାହ୍ନା ଏମିତି କରିଛି ନା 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 କାହ୍ନା କେବେ ଏମିତି କରିନଥିବ କାହ୍ନା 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 ବାବୁ ମତେ ଡାକିଲେ ମୁଁ ଯାହା ଶୁଣିଲି ଏ କଥା କଣ ସତ ମୁଁ କିଛି ବୁଝିପାରିଲିନି ଆଜ୍ଞା ବୁଝିପାରୁନୁ ନା ନ ବୁଝିବାର ଆକ୍ଟିଂ କରି ଜାଣି ସିଆଣି ପ୍ରେମ ବାୟାଣୀ ସିଧା ସିଧା କହୁନୁ ବାବୁଙ୍କ ଝିଅକୁ ଭଲ ପାଉଛୁ ବୋଲି କାହ୍ନା ତୁ ରାଧାକୁ ଭଲ ପାଉଛୁ ସିଧା ସିଧା କହିଦେ ତୁ ରାଧାକୁ ଭଲ ପାଉଛୁ କି ନାହିଁ ସିଧା ସିଧା କହିଦେ କହିଲେ କାହ୍ନା ରାଧାକୁ ଭଲ ପାଉଛୁ କହିଲେ କାହ୍ନା ହଁ ମୁଁ ରାଧା ମ୍ୟାଡାମକୁ ଭଲ ପାଉଛି
तो दुख सही न पारी मु तते घर को नै आसी तू सतरे मो विश्वास रे विश्वास दे देलु बाबू अच्छा मुंडरे त बसै दिला एतर संभाळ ए पिपुडी है शिखर उपरକୁ चढ़िया को चेष्टा कले चढ़ी पड़ी बाउंस होई जू बाबू ଏ ଚଣ୍ଡାଳ କଣ କଲୁରେ ଚଣ୍ଡାଳ ଏ ଯାହାର ଦାନା ଖାଇ ମଣିଷ ହେଇଛୁ ଶେଷରେ ତୁ ତାଙ୍କରେ ଯିବାକୁ ଛି बाबू बाबू कथा टिके सुनिବାକୁ ଚେଷ୍ଟା କରନ୍ତୁ ଏ କଣ ଆଉଛୁ ନାହିଁ ଏମିତି ମିଠା ମିଠା କଥା କହି ମୋ ସରଳତାର ସୁଯୋଗ ନେଇ ମତେ ବଦନାମ କରୁ ଏ ଛୁଆ କୁକୁର ଛୁଆ ଚାକର ହେଇ ମାଲିକ ଝିଅକୁ ଭଲ ପାଇବୁ ନା ମାରିକି ଯଦି ତ ଭୁଙ୍କ ନଳି ମତେ ମାରେ କଣ ମାରେ ঠিক আছে মামু ତମେ କହୁଛ ବୋଲି ଏ ଶଳାଟାକୁ ଖାଇଦେଲି ତା ନ ହେଇଥିଲେ ମାରିକି ଶଳାର ଭୁକ ନଳି ଫଟେଇ ଦେଇଥାନ୍ତି ବିଚାରଟା ଯେମିତି ଠିକ ହୁଏ ଆଜ୍ଞା ଏ ଭଲ ପିଲାଟା ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ ହେଇଟି ଆଜ୍ଞା आ कथा टिके भले करी बुझिबे नले गुड़ा हांडीरु गुड़ा सरी जिबा जे जते हाथ बुलेले नथिबा ମୁଁ ତ କି ଦୋଷ କରିଥିଲି କାହିଁକି ମୋ ସହିତ ଏମିତି କଲୁ ଆରେ ମୁଁ କି ଦୋଷ କରିଥିଲି ବାବୁ ଜାଣିନଥିଲି ଅନ୍ୟକୁ ବଞ୍ଚେଇବାକୁ ଯାଇଥିଲେ ଯୋଉ ମରଣ ମୁହଁରେ ପଡି କଣ ଆଉ କହିବି ବାବୁ ତିନି ତୁଣ୍ଡରେ ଛେଳିକୁ କାହାକୁ କହିବି କିଏ ବା ମୋ କଥା ବିଶ୍ୱାସ କରେ ବାବୁ ଭକ୍ତକୁ ଦୁଃଖ ପଡ଼ିଲେ ସେ ଭଗବାନଙ୍କୁ ଡାକେ ସ୍ୱୟଂ ଭଗବାନ ଯେତେବେଳେ ଦୁଃଖ ଦଉଛନ୍ତି ମୁଁ କାହାକୁ କହିବି ବାବୁ ଆପଣ ପରା ମୋ ଭଗବାନ ଆପଣ ଯେତେବେଳେ ଦୋଷୀ ବୋଲି ମୋତେ ସ୍ୱୀକାର କରିପାରିଛନ୍ତି ଆପଣ ଯାହା ଦଣ୍ଡ ଦେବେ ମୁଁ ହସି ହସି ସହିନେବି ବାବୁ ହସି ହସି କହିବି ତୁ ଯଦି ପ୍ରକୃତରେ ମୋତେ ଭଲ ପାଉଥିବୁ ତ ହୃଦୟରେ ଯଦି କିଛିବି ଭକ୍ତି ଥିବ ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା ତା ନହେଲେ ତୋ ବାପୁର ମନା ମୁହଁ ଦେଖିବୁ ବାବୁ ଜାଣିବି ବାବୁ ମୁଁ ଜାଣିଥିବି ଏ ଜଣାରେ ଗୋଟିଏ କଥା କହିକି ମୁଁ ଯିବି ମାଟି ଯଦି ମନୁ ଭୁଲି ହୁଏ ସେ ମାଟିର ଦୋଷ ନା ଆକାଶର ବାବୁ ଆପଣଙ୍କ ବିଚାରରେ ମୁଁ ଜଣେ ବେଇମାନ ମୁଁ ଜଣେ ବିଶ୍ୱାସଘାତକ ଟଙ୍କା ଧରି ମୁଁ ରାଧା ମ୍ୟାଡମଙ୍କୁ ଭଲ ପାଉଛି ବରାଦ ହେବା ପାଇଁ ମୁଁ ରାଧା ମ୍ୟାଡମଙ୍କୁ ବାବୁ ମୋ ଭଲ ପାଇବାର ପାଉଣା ମତେ ଦେଇଯାଆନ୍ତୁ ବାବୁ ମୋ ଭଲ ପାଇବାର ପାଉଣା ମତେ ଦେଇଯାଆନ୍ତୁ ଏଇଟା ହଉଛି ତ ଭଲ ପାଇବାର ପାଉଣା ଏଇଟା ହଉଛି ବିଶ୍ୱାସଘାତକତାର ପାଉଣା ଏଇଟା ହଉଛି ପ୍ରତାରଣାର ପାଉଣା ମାରନ୍ତୁ ମ୍ୟାଡମ ମାରନ୍ତୁ ଆପଣଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାରନ୍ତୁ ଟିକେ ହେଲେ ବି ମୁଁ ବିବାହ କରିବି କାହିଁକି ନା ବାମନ ହେଇ ଚାନ୍ଦ ଧରିବାକୁ ଭୁଲ ଚାହୁଁଛ ତାର ପାଉଣା ମିଳିବା ନିଶ୍ଚିତ ମାରନ୍ତୁ ମ୍ୟାଡମ ଅଟକି ଗଲେ କାହିଁକି ମାରନ୍ତୁ ଓ ମାରିବି ମୋର ଇଚ୍ଛା କଥା ମୁଁ ମାରିବି କାହିଁକି ନା ତୋ ଭଳି ଗୋଟେ ମଣିଷକୁ ମୋ ମନ ମନ୍ଦିରରେ ଦେବତା ସଜେଇ ମୁଁ ତୋତେ ପୂଜା କରୁଥିଲି କାହିଁକି ନା ମୁଁ ତୋତେ ଭଲ ପାଉଥିଲି ହେଲେ ତୁ କଣ କଲୁ ମୋ ମନ ମନ୍ଦିରକୁ ତୁ ଭାଙ୍ଗିଲୁ ଯେ ଛାରଖାର କରିଦେଲୁ କାହିଁକି କାହ୍ନା କାହିଁକି ଚାକରରୁ ମାଲିକ ହବା ପାଇଁ ମାଲିକ ହେଇଗଲୁ ନା ମାଲିକ ହବା ଆଗରୁ ବୈଶାଖ ମାସର ଅଭିନିଆ ସରକାର ମୋ ସକଳ ବାଲିଘରକୁ ଭାଙ୍ଗି ଛାରଖାର କରିଦେଲା କେତେ ଟଙ୍କାରେ ମୋ ପ୍ରେମକୁ
ଟଙ୍କା ଦେଇ ସଉଦା କିଣାଯାଏ ନା ପ୍ରେମ କିଣାଯାଏ କାହିଁକି ନା ମୁଁ ଜଣେ ମଣିଷ। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ଭଡୁଆ, ତୁ ହଉଛୁ ଗୋଟେ ଚାରଜ, ତୁ ହଉଛୁ ଗୋଟେ ଚାକର। ତୋ ଭଳି ଚାକରର କାମ ହେଲା ମାଲିକ ମାନଙ୍କର ସେବା କରିବା, ମାଲିକ ମାନଙ୍କର ଅପେକ୍ଷା ଖାଇବା। ତତେ ମୁଁ କେବେ ଚାକର ବୋଲି ଭାବି ନଥିଲି, କିନ୍ତୁ ତୁ ତୋ ଚାକର ପ୍ରତି ଚାକର ହେଇ ରହିବାରୁ ତୋ ଜୀବନ କାହିଁକି ଦେଖି ତତେ ପ୍ରତି ଚାକର କରି ରଖିଛି। ତୋ ଭଳି ଚାକରକୁ ଆଜି ମୋ ପାଦର ଜୋତା ଖୋଲି ମୁଁ ଏଇଠି ପିଟିଛି। ଆମେ ପୁଣି ଆସି ଏମିତି ଏକ ମୋଡ଼ରେ ଛିଡ଼ା ହେଇଛେ ଯେ ଏ ଜୀବନର ଶେଷ ରାସ୍ତାଟା କୋଉଠି ମୁଁ ନିଜେ ବି ଜାଣିଛି ନା ତମେ ବି ଜାଣିଛ। ଏ ଜଗା ତମେ ସତ କହିଲ ଜଗା, ଏ ଜୀବନର ଶେଷ ରାସ୍ତାଟା କୋଉଠି ନା ମୁଁ ଜାଣିଛି ନା ତମେ ବି ଜାଣିଛ। ଆମେ ଏମିତି ନିଜ ସପକ ଧରି ବାନ୍ଧି ଆମେ ଲୁଚି ଲୁଚି ବୁଲିବା। କୁହ ଜଗା କେତେଦିନ ଆମେ ଲୁଚି ଲୁଚି ବୁଲିବା। ଏ ଘରେ ପୁରୁଣା ପୁରୁଣା ରାଜ୍ୟ ପାଟିକୁ ମାରୁଥିଲେ ହେଲେ ସୁଧା ତମର ମୁହଁରେ କପଡ଼ା ଢାଙ୍କି ହେଲା ଭଳି ଆମ ମୁହଁରେ ଆମେ ଯେତେ କପଡ଼ା ଢାଙ୍କିଲେ ବି ଆମ ଗୁଣ ଆମକୁ ଦୁଷିବ, ସବୁ କିଛି ଅଲଟ୍ଟ ହେଇଯିବ। ମୁଁ ତମର କିଏ ବୋଲି ତମେ ମୋତେ କଣ କହିବ, ଆଉ ତମେ ମୋର କିଏ ବୋଲି ମୁଁ କଣ କହିବି। ମୁଁ ମାନୁଛି ଅନୁ, ଏ ସମାଜରେ ନାରୀ ପୁରୁଷ ବଞ୍ଚିବା ପାଇଁ ଦରକାର ଗୋଟେ ପରିଚୟ, ସାମାଜିକ ସ୍ୱୀକୃତି ଦରକାର। ହେଲେ ଆମେ କଣ ଦୁହେଁ ଦୁହିଁଙ୍କ ସାଥୀ ହେଇ ରହିପାରିବାନି? ଆମେ କଣ ଦୁହେଁ ଦୁହିଁଙ୍କ ବନ୍ଧୁ ହେଇ ରହିପାରିବାନି? ସମାଜର ଖରାପ ନଜର ଆମ ପବିତ୍ର ସମ୍ପର୍କକୁ ପାପର ନାଁ ଦବ। ଏମିତି ମୁଁ ତ ବଦନାମ ହେଇ ସାରିଛି, ଆଉ ଏ ଗାଁ ଭଲ ଆମକୁ ନିଆଁ ପାଣି ଅଟକ ରଖିଛନ୍ତି। ଏମାନେ ତମ ମୁହଁରେ କଳଙ୍କ ବୋଳି ଦେବେ ଜଗା। ମୁଁ ମାନୁଛି ଅନୁ, ତମେ ମନରେ ଯଦି ଏତେ ପ୍ରଶ୍ନ, ମୁଁ ଏଇ ମୁହୂର୍ତ୍ତରେ ମାଙ୍କ ସିନ୍ଦୁର ଆଣି ତମ ମଥାରେ ଲଗାଇ ଦେଇ ତମକୁ ମୋ ସ୍ତ୍ରୀର ପରିଚୟ ଦେବି। ଏ ଜଗା, ମୁଁ ମରିବାକୁ ଚାହୁଁଥିଲି, ତମେ ମୋତେ ନୂଆ ଜୀବନ ଦେଲ। ହେଲେ ଆମ ସମ୍ପର୍କକୁ ନେଇ ଗାଁ ଲୋକମାନେ ବହୁତ କଥା କହୁଛନ୍ତି। ହେଲେ ମୋ ଭଳି ଗୋଟେ ହତଭାଗିନୀ ଝିଅକୁ ତମେ ବଞ୍ଚେଇ ରଖି ଦୁନିଆରେ ସାହାରା ଦେଲ। ତମକୁ ମୁଁ ଜୀବନ ସାଥୀ କରିପାରିବି, ସବୁ କିଛି ଭୁଲି ଯାଇଛି। ତମେ ମୋ ପାଇଁ ଯେତିକି କରିଛ ଯଥେଷ୍ଟ କରିଛ, ହେଲେ ତମ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବି, କେବେ ସୁଝି ପାରିବିନି। ଆରେ ନା ନା, ସେମିତି କାହିଁକି ଭାବୁଛି? ମୁଁ ତମ କର୍ତ୍ତବ୍ୟ କରୁଛି। ସତରେ ଅନୁ,
ତମେ ଯୋଉଦିନ ମୋ ଜୀବନରେ ଆସିଲ କାହିଁକି କେଜାଣି ମୋ ଜୀବନର ମୂଳଟା ବଦଳି ଗଲା ଆଜି ଯେମିତି ଆପଣଙ୍କର ମୂଳରେ ଲାଗିଲା ଦେଖିଲା କୁଣ୍ଡା କୁଣ୍ଡି ବିନା ତେଲରେ କିଏ ମାରିଦେଲା ମରିତା ନାଇଁ ବା ମୁଁ ଏଇ ବାଟ ଦେଇ ଯାଉଛି ମରିଦ ଛୁଙ୍କଟା ନାକରେ ପଶିଗଲା ତ ଏଇ ବାଟେ ଟିକେ ଚାଲି ହଲେଇ ହଲେଇ ଯା ଦେଖିଲି ହଲେଇ ହଲେଇ ମୋ ଆଖି ପବି ଏଗୁଡ଼ା ମୋ ସମ୍ଭାଳି କଥାବାର୍ତ୍ତା ନହେଲେ ଦେବି ଦେ ଗୋଟେ ତ ମେରୁଦଣ୍ଡ ହାଡ଼ ଭାଇ ପୁଅ ସେଇଥିପାଇଁ ସ୍ୱରୂପର ଗ୍ୟାସ ଆସିଲେ ପୁଅ ତୁ ଯଦି ତା ସହିତ ପାପ ସମ୍ପର୍କ ନାହିଁ ତୁ କାହିଁକି ଏମିତି ମୋ ଉପରକୁ ପାପା ହଉଛ ସହିତ ମୋ ପାପ ସମ୍ପର୍କ ଅଛି ମୋ ପାପ ସମ୍ପର୍କ ମାଇକି କେତେ କରିକିରେ ମୋ କାନ ଫାଟିଗଲା ନା ନା ତୁ ସତୀ ସାବିତ୍ରୀଟା ତ ତୋ ନାଁରେ ଗାଁ ଲୋକ ସମସ୍ତେ ବଦନାମ କରି ମିଛରେ କହୁଛନ୍ତି ତୁ ଯଦି ତା ସାଙ୍ଗରେ ପାପ ସମ୍ପର୍କ ନାହିଁ ଏ ଗାଁ ଲୋକ ଟୁପୁ ଟାପର ହଉଛନ୍ତି କେମିତି ମିଛରେ ମୁଁ କହୁ ଟୁପୁ ଟାପର ହଉଛନ୍ତି କେମିତି ନାଇଁ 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 ଛି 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 ଏ ଯୋଉ ଯୁଗ ହେଲାରେ ଇଏ ଗାଁରେ ଆଉ ରହି ହବନି ଆଉ ଏଗୁଡ଼ା ମୋ ସମ୍ଭାଳି କଥା ରୁହ ଚକା ସେ ଯାହା କହୁଛନ୍ତି ଠିକ କହୁଛନ୍ତି ସତରେ ମୁଁ ବାହା ହବାକୁ ଯାଉନି ବାପା ଶୁଣିଲୁ ତ ସେ କଣ କହିଲା ଶୁଣିଲୁ ମୋ ଉପରେ ତଳୁଛୁ ମତେ କେତେ ଥର ମାରିଛୁ ଯଦି ସେ ପିଲାର ବାପା ତୁ ସେ ପିଲା ଯଦି ବାପା ତୁ ତାହେଲେ ତା ମଥାରେ ସିନ୍ଦୁର ଦେଇ ବାହା ଯଦି ତାକୁ ବାହା ନ ହଉ ଆଜି ସରପଞ୍ଚ ବସେଇ ମିଟିଂ କରି ତାକୁ ଏ ଗାଁରେ ରଖେଇ ଦେବି ମୁଁ ଯା କରୁଛେ ଆଜିଠୁ ଏ ଅନୁ ହଉଛି ଜଗନ୍ନାଥ ଦାଦାର ସ୍ତ୍ରୀ ଆମେ ଶୁଣିଲୁ ଆଉ ଯଦି ତା ଉପରକୁ ଯିଏ ଆଖି ଉଠେଇ ଚାହେଁ କଳାକୁ ମାରିକି ସାମ୍ପାଡ଼ ଷଣ୍ଢ ଡ୍ୟାସ ଷଣ୍ଢ ବୋଉ ମୋର ଯାସ କଣ ବିହନ ତୋର ଜମି ବି ତୋର ଫସଲ ବି ତୋର ମୋର କଣ ହେଇଯାଉଛି ଆବେ ବୁଢା ଜୀବନ ଦେଖିବୁ ତମେ ଏଇଠି ଖୋଲା ଯାଅ ମୁଁ କରିଥିବା ପାପକୁ ତମେ ତମ ମୁଣ୍ଡ ଉପରକୁ ନେଇଗଲ ମୋ ଦେହରେ ଲାଗିଥିବା କଳଙ୍କକୁ ତମେ ନିଜର କରିନେଲ ମୋ ଭୁଲ ପାଇଁ ତମେ ନିଜକୁ ଦୋଷୀ କରିଦେଲ କାହିଁକି ଜଗା କାହିଁକି
କାହିଁକି ନା ମୁଁ ତୁମକୁ ଭଲ ପାଏ। ଜାଣିନି ତମେ କାହା ପାଇଁ ଭାବାକୁ ଖାଲି ଏତିକି ଜାଣିଛି ସେ ପିଲାର ବାପା ମୁଁ। ସେଦିନ ଥିଲା ମୋ ଜୀବନ ନାଟକର ଶେଷ ଦୃଶ୍ୟ। ହେଲେ ସେ ରାକ୍ଷସଟା ପଇଠ ଫେରିଗଲା ପରେ ମୋ ଶରୀରଟାକୁ ସେ ଛୁରୀ ଛୁରୀ ଖାଇଗଲା। ଶୋଇପାରିଲିନି ମୁଁ। এই କଳଙ୍କିତ ମୁହଁ ନେଇ ମୁଁ କାହା ପାଖରେ ଛିଡ଼ା ହୋଇଥାନ୍ତି। ସେଇଥିପାଇଁ ମୁଁ ମରିବାକୁ ଯାଉଥିଲି। ଆଉ ଠିକ୍ ସମୟରେ ତମେ ଦେବଦୂତ ସାଜି ଆସି ମୋରି ପାଖରେ ପହଞ୍ଚିଲ। ସେଇ ଦିନଠାରୁ ବଦଳିଗଲା ମୋ ଜୀବନର ଗତି ପଥ। ତମେ ସିନା ସାହାରା ଦେଇ ମୋତେ ଦୁନିଆ ଦେଖେଇଲ, ହେଲେ ସେ କରିଥିବା ଶୈତାନର ପାପକୁ ଏବେ ବି ମୋ ପାଖରେ ସାଇତି ରଖିଛି। ବେଳେବେଳେ ଇଚ୍ଛା ହଉଛି ଏ ଜୀବନଟାକୁ ହାରିଦେବା ପାଇଁ, ହେଲେ ସେ କଳା ଛୁଆର କରୁଣ ଚିତ୍କାର ମୋତେ କହୁଛି, ଏ ମା ତମେ ଜମା ବି ବ୍ୟସ୍ତ ହୁଅନି, ତୁ ମୋରି ପାଇଁ ବଞ୍ଚିବୁ ଲୋ ମା, ତୁ ମୋରି ପାଇଁ ବଞ୍ଚିବୁ। ତମେ ବଞ୍ଚିବ ତମେ ମୋ ପାଇଁ ବଞ୍ଚିବ। ଏ ପିଲା ଦୁନିଆ ଦେଖିବ। ମୁଁ ତାକୁ ଦେବି ବାପର ପରିଚୟ। ଆମେ ଏଥର ଗଢ଼ିବା ସୁନାର ସଂସାର।
IPS officer Siddharth Mahapatra, Assistant Commissioner of Police. What have you no case? No doubt. Faisala on the spot. ACP, तुम फोन टी को यहाँ से पहुँच। तू बता जाने में वो क्या है? तू क्या है? चौका। जो चौका सिले आकाश और तो पान। जो चौका सिले बसुदा रे मुरु कंपों। ये सही चौका दादा बस। Criminal list of प्रथम पेज तो ना लिखा चले। मुँह तो तक के छाड़ू जगह। वो चाहिए तो गोरू गोटे सेकंड रे खाची बदलू। ମୁଁ ଆସିଷ୍ଟାଣ୍ଟ କମିଶନର ଅଫ ପୋଲିସ ସିଦ୍ଧାର୍ଥ ମହାପାତ୍ର ମୁଁ ତା ଗୁଲାମ ନୁହଁ କି ତା ଚାକର ନୁହେଁ ତୁମ ବର୍ଦ୍ଧିଟାକୁ ଓହ୍ଲେଇ ଦେବୁ କଣ କହିଲୁ ତୁମ ବର୍ଦ୍ଧି ଓହ୍ଲେଇବୁ କୋଉଟା ଠିକ କୋଉଟା ଭୁଲ ମୁଁ ତୋ କତରୁ ଶୁଣିବାକୁ ଚାହେଁନି ତମର ମାନେ ପାଉ ଏ ସମାଜରେ ଆତଙ୍କ ଖେଳି ଯାଉଛି କେବଳ ତମରି ମାନ ପାଇଁ ଏ ସମାଜରେ ଦିନ ଦି ପରେ ଗୁଣ୍ଡା ବର୍ଦ୍ଧିଟା ବଢି ଯାଉଛି କେବେ ଛାଡ଼ିବିନି ମୁଁ ତମ ଗୁଣ୍ଡା ବର୍ଦ୍ଧିଟାକୁ ଖତମ କରିଦେବି ତମର ଚାଲ ଛାତ ହାତରୁ ମୋ ରାସ୍ତାରେ ମତେ ଯିବାକୁ ଦିଅ ତାହେଲେ ତମ ଅବସ୍ଥା ଏମିତି କରିବୁ ଯେ ଚଳିବାକୁ କେହି ନଥିବେ देखा चुपचाप देखा तू सब बैग रे कौन बिजू भाई देखा भाई देखा ठीक ଅଛି ए न्यूज़ ତାହେଲେ ହେଲେ ମୁଣ୍ଡରୁ ଖପୁରୁଟା ଅଲଗା କରିବେ ठीक कौन लगा राहुल जाति मु तो खेला खत्म कर दे ତୁ କଣ ମୋ ଖେଳ ଖତମ କର ତମ ମାନଙ୍କର ଖେଳ ଯେଉଁଠୁ ଶେଷ ହୁଏ ଏ ଚକା ଦାଦାର ଖେଳ ସେଇଠୁ ଆରମ୍ଭ ତମ ମାନଙ୍କର ଭାବିବା ଯେଉଁଠୁ ବନ୍ଦ ହୁଏ ଏ ଚକା ଦାଦା ଭାବିବା ଆରମ୍ଭ ଜଗା ହାତରେ ହାତ କରି ପକେଇବା ଏତେ ସହଜ ନୁହେଁ राहुल जाति मु तो खेला खत्म कर देली केटा दिन एମିତି ଗୁଣ୍ଡା ଗର୍ଦି କରି ଏ ସମାଜକୁ ବିଶୃଙ୍ଖଳିତ କରିଦେବୁ କେଟା ଦିନ ଆମେ ବିଶୃଙ୍ଖଳିତ କରୁଛୁ ଏ ସମାଜରେ ଆମେ ବିଶୃଙ୍ଖଳିତ କରୁଛୁ ବିଶୃଙ୍ଖଳିତ କରୁଛନ୍ତି ଏ ସହରରେ ଭଦ୍ରମୁଖା ବଡ଼ ବାବୁମା ଗୁଣ୍ଡାଗିରି ଆମେ କରୁନୁ ଗୁଣ୍ଡାଗିରି କରୁଛନ୍ତି ଏ ସମାଜରେ ଭଦ୍ରଲୋକ ପିନ୍ଧିଥିବା କଳା ବଚାଲି ତାଙ୍କୁ ଶାସ୍ତି ଦେବା ପାଇଁ ଆଇନ ଅଛି ସବୁ ଆଇନ କଥା କହୁଛନ୍ତି ସାର୍ ଯୋଉ ଆଇନ ଗରିବ ଲୋକମାନଙ୍କୁ ଲାଞ୍ଚ ଆଦାୟ କରୁ ଲାଞ୍ଚ ନଦେଲେ ଗରିବ ଲୋକମାନଙ୍କୁ ଷ୍ଟ୍ରକ୍ଚର କରୁ ଆଇନ କଥା କହୁଛନ୍ତି ସାର୍ ଆଇନ ସବୁବେଳେ ପ୍ରମାଣ ଦେଖି ନ୍ୟାୟ ଦେଇଥାଏ ନ୍ୟାୟ ଦେଇଛନ୍ତି ତମ ଆଇନ ଏବେ ବି ରବିବାରାତ୍ମକ ଏବେ ବି କାଢୁଛି ଆଦିବାସୀ ଝିଅ ଖୁଦୁରି ଏବେ ନ୍ୟାୟ ପାଇବା ପାଇଁ ବାର ଦୁଆର ହେଉଛି ଦେଇପାରିବେ ସାର୍ ନ୍ୟାୟ ଦେଇପାରିବେ ତୁ ଯେତେ ନାଟକ କଲେ ବି ମୁଁ ତତେ କେବେ ଛାଡ଼ିବି ଉଚ୍ଚ ମୁଁ ତତେ ଆରେଷ୍ଟ କରିବି ଏ ସିପୁ ଆରେଷ୍ଟଟା ତ ବାପାର ନୁହେଁ ଶୁଣିଛ ଏ ଜଗା ହାତରେ ହାତ କରି ପକେଇବା ପାଇଁ ଏତେ ସହଜ ନୁହେଁ ଆଉ ଏ ଜଗା ଆଗରେ ଆସିବୁ ମାନେ ଘରେ ସ୍ତ୍ରୀକୁ ଧଳା ଲୁଗା ଦେଇଛନ୍ତି ମୁଁ ତତେ ଖୋଜି ଖୋଜି ବାହାର କରିବି ନିଶ୍ଚୟ ମୁଁ ତତେ ଆରେଷ୍ଟ କରିବି ନିଶ୍ଚୟ ଆରେଷ୍ଟ କରିବି अरे बाप रे बाप केते टाइम शुभ कहिथरा मते अपेक्षा करिया पे अरे बाबा मु तो आजी मली शुभ
ଆଉ ମ୍ୟାଡ଼ାମ ଆଉ ତମ ଝିଅ ଜାତି ପୁରା ଗୁଆ ଘିଅ ନାଇଁ କି ଓ ଭାଇମାନେ କଥାରେ ଅଛି ବୋଲା ଆଜିକାଲି ଝିଅ ଭାରି ସାଧା ସିଧା ସୁନ୍ଦରୀ ଝିଅକୁ ଦେଖିଲେ ଦିଅନ୍ତି ବତେଇ ଉପର ଭଲ ପାଆନ୍ତି କାମ ସରିଗଲେ ଦିଅନ୍ତି ହଟେଇ ସୁନ୍ଦରୀ ଝିଅଟି ଦେଖିଦେଲେ ଆଜ୍ଞା ଫିକା ପଡେ ସବୁ ପୁଅଙ୍କ ପାଠ ଇଜ୍ଜତ ମହତ ପଦାର ପକେଇ ବସେଇ ଦିଅନ୍ତି ହାଟ अरे वाह तुमको टाइम नहीं लेते हम भी किसी से कम नहीं है आकाश रे अनेक तरह हेले चंद्र परी केही नुह ए दुनिया रे अनेक चेहरा हेले तम परी केही नुह आई एम सो सॉरी शुभ तुम पाइन बहुत खुशी मते जेमती लाଗୁଛି आकाशर पारिया तो पुरटा मो भुजर कष्ट बिना सिखि जाईछि नहीं से तक नहीं ମୁଁ ତମ ପାଖରେ ସାରା ଜୀବନ ରହିବି କାହିଁକି ନା ମୁଁ ହଉଛି ଗୋଟେ ଗରିବ ମଙ୍ଗଳା କନ୍ୟା ଜାଣିବି ତମେ ମୋତେ ବାହା ହେବା ପାଇଁ ରାଜି ମୋତେ ଏ ସମାଜର ସବୁ ବିପଦରୁ ରକ୍ଷା କରିଛ ଏସବୁ ଉପରବାଲା ମୋ ଭାଗ୍ୟରେ ଏତେ ଖୁସି ଲେଖିଛୁ ଭାବିଲେ ମୋତେ ବେଳେ ବେଳେ ଡର ଲାଗୁଛି ସତରେ କ'ଣ ମୋ ଭାଗ୍ୟରେ ସିନ୍ଦୁର ଲେଖା ଅଛି ଏ ଦୁନିଆର ସବୁ ସିନ୍ଦୁର କିଣି ଆଣି ମୁଁ ତମ ମଥାରେ ଲଗେଇ ଦେବି ଆଉ ସବୁଦିନ ପାଇଁ ମୁଁ ମୋ ହୃଦୟରେ ସାହିତ୍ୟ ରଖିବି ମୋ ମନ ମନ୍ଦିରରେ ତମକୁ ଦେବତା ସଜେଇ ପୂଜାରୀ ହେଇ ମୁଁ ପୂଜା କରିବି
हेलो माया भिड़े भाई की टिके बुझा कथा का जमा बुझुनी से भिड़े भाई जल्दी से बड़ो अधे शेयर नहीं जीवो मो भणजार किसी होबनी जमा बुझु ना मु कौन करनी मो मुंड भी काम सुनो तमे कौन कहना को चाहू से कथा तुम कहबे तमे गाड़ी रखना दरकार से होती मो भाई आइनो कुकुर माया ये दुनिया रे दी प्रकार कुकुर था जड़े ला ससुर घरे ज्वाई आउ जड़े भणी घरे भाई माया बुझिलो आपको एते कथा कहि साला परे भी मो घरे पड़ी छिड़ाई की छी कौन हैला माया देखु तू भिड़े भाई मुझसे कुकुर कहला भिड़े भाई तमे बहुत कथा कहले ମୁଁ ଆବି ଚାତୁକୁ ନେଇ କଥା କହିଲ ମୁଁ କିଛି ଜାଣି ଏବେ କୁକୁର କହୁଛ ମୋ ନା ସର୍ବଗିଳା ମୁଁ ବାଲିଗଡ଼ି ମାଟି ଖାଏ ବୋଲି ମୋ ବୋଉ ମୋ ନା ଦେଇଛି ସର୍ବଗିଳା ଏଇକି ମତେ ଯିଏ ଲଗେଇବ ମୁଁ କାହାରିକି ଛାଡ଼ିବିନି ତା ବଂଶ ବଦା କରିଦେବି ଏଇକି ବେଳେ ଭାଇ बहुत अपमान मत दे घोर अपमान से अपमान बदला नेबी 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 ए भणजा ये हम तो मामुटी ये तुमर भणजाटी भणजा तो पाई मु केते कथा भेणे की कहि जानी बिळे मते जा को बच्चा मु चाहि ये कथाटा इतिहास रे चली जबो जे सुन खाली हाथ उठेई बेसी कपी मत तंटिया मारिया घर बाहर कर दे बाहर कर बड़ा मानो केमिति सम्मान दिया जाए एथि की जानि लो जानी छी मम्मी भलो खबर जानी बड़ा मानु केमिति सम्मान दिया जाए सेटा पर हम तो ठाम सिकिछि सुन मम्मी या डिसिजन नै चंदी माना ये बाहा घर सेठी होबो ए सुन बिना तो बाहादुर सेठी हे पारिबनी मु कथा देछि माने सेठी बाहादुर होबो ओहो तमे बुझछो ना कहिके मंगला करे को बाहर तमे कौन होबो तमे जानि छ ए कोन हब्बो आलो माया कोन हब्बो ये सुना घरटा भांगी माटी रे मिसी जीवो आउ समस्त जाई बड़ जाने रे रस तळी जानी बिको मागिबो आउ कहबो बाबू कोना बिको दियो बाबू कोना बिको दियो एते कथा सुनी साला परे माडो खाई साला परे भी मो घरे पड़ी जाई अबे ए धीरे भाई तमे तो जानी छ मु तुके बेले जते कहले मु तम लाज शरम करे तमे बाबू भिड़े मु तो तम कथा राखी तमे राखी मामू हमें बहुत कपी हनी आओ बेसी कपी मा दरकार नै बाहर बाहर सोन मम्मी दैट डिसीजन नहीं चंती माना ये बाहा घर सेट हेबो ए निकास आसुन तू जदी किछि ले पछ कर काल मु भूली जिबी तू मो मम्मी बोल आ तापर मु निजे कहबी तू मां नो मां नारे गोटे कलंक कौन कहलु
ভানা রঙ্গ আরে যৌ মা তোকে 10 মাস 10 দিন গর্ভবতী জন্ম দেইছি সেই মাকে কলঙ্ক বলি কইছু ভাই চুপ কর তুই মার অর্থ তুই কোন জানিস মা মাটি টুয়াটা পর্যন্ত যার পলক কান্নি নকা গঙ্গা কাউকে আহুরি পবিত্র অমৃতর সারা হଉଛି মা যার পক্ষରୁ ହୁଏ ଅମୃତର ଧାରା ଯୋଉ ଅମୃତକୁ ଧାରାକୁ ପିଇ ଆଜି ଏ ସମାଜର ପିଲାମାନେ ବଡ ମଣିଷ ହେଇଛନ୍ତି ଯୋଉ ମା ଯେ ନ ଖାଇ ନ ପିଇ ତମମାନଙ୍କୁ ଖାଇବାକୁ ଦେଇଥାଏ ତୁ ସେଇ ମାକୁ କଳଙ୍କ କରି କହୁଛୁ ତତେ ଟିକେ ଖରାପ ଲାଗୁନି ଟିକେ ଲଜ୍ଜା ଲାଗୁନି শুনি পারুছ মায়া শুনি পারুছ ଯୋଉ ପୁଅ ମନରେ ତମ ପ୍ରତି ଏତେ ସ୍ନେହ ମମତା ଭରି ରହିଛି ତମେ ଏତେ ନିର୍ଦ୍ଦୟ ହଉଛ କେମିତି ଈଶ୍ୱରଙ୍କୁ ଡାକ ମାୟା ସବୁ ଜନ୍ମରେ ଆମକୁ ଏମିତି ରାମ ଲକ୍ଷ୍ମଣ ପୁଅ ମିଳନ୍ତୁ ମୁଁ କିଛି କଥା ଶୁଣିବାକୁ ଚାହେଁ ନା ସିଦ୍ଧାର୍ଥ ମୋ କଥାରେ ତୁ ରାଜି ନା ନାହିଁ ଆଉ ତୁ ବି ମନେ ରଖ ଭାଇ ତୁ ଯଦି ମମି କଥା କରି ଗୋଟେ ଗରିବ ଝିଅକୁ ଠକି ଦଉ ତାହେଲେ ତୁ ତୋ ଭାଇର ମଲା ମହ ଦେଖିବୁ ତୁ ବି ମନେ ରଖ ସିଦ୍ଧାର୍ଥ ତୁ ଯଦି ତୋ ମମି କଥାରେ କହି ସେ ନିଜ ଝିଅକୁ ଡାକି ଦଉ ତୁ ବି ମୋ ମଲା ମୁହ ଦେଖିବୁ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନକୁ ଯାଇଥିଲେ ତୁ କଣ ମୋ କଥା ରଖିବୁନୁ ମୋ ଭାଇ କୁହ ସିଦ୍ଧାର୍ଥ କଣ ସିଦ୍ଧାର୍ଥ କଣ ଈଶ୍ୱର ତମେ ମତେ ମାରି ଦଉନ କାହିଁକି ଗୋଟେ ଗୋଟେ ଦଶରଥ ପରି ବାପାଙ୍କର ସତ୍ୟ ରକ୍ଷା ଆଉ ଗୋଟେ ଗୋଟେ ଲକ୍ଷ୍ମଣ ଭାଇର ଭଲ ପାଇବା ଆଉ ଗୋଟେ ଗୋଟେ କୈକେୟୀ ମାର ସ୍ନେହ ମମତା କାହାକୁ ନିଜର କରିବି ବାପାକୁ ନା ଭାଇକୁ ଆମ ମାକୁ ଆମ ଭଲ ପାଇବାକୁ ଈଶ୍ୱର ତମେ ମତେ ମାରି ଦଉନ କାହିଁକି ଆରେ ଶୁଣ ସିଦ୍ଧାର୍ଥ ଆମେ ମୋ ପାଖକୁ ଏଇ ହୃଦୟ ନେଇ ତୁ ସେ ଝିଅକୁ ଭଲ ପାଇଥିଲୁ ଆରେ ଏଇ ହୃଦୟ ନେଇ ସେ ଝିଅକୁ ତୁ ଭରସା କରିଥିଲୁ ଆରେ ଜୀବନ ସେନକା ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦେଇ ତୁ ତାକୁ ଅଧା ବାଟରେ ଛାଡ଼ି ଦେବାକୁ ଭାବିଛୁ ଆରେ ପାଗଳା ଆରେ ମୁଁ ପରା ମା ମୁଁ ଆଜି ତୋ ମା କହୁଛି ତୁ ଯା ସେ ଝିଅକୁ ଏ ଘରକୁ ବୋହୂ କରି ନେଇ ଆ ମୁଁ ତମ ମାନଙ୍କର ମମି ଆରେ ମୋ ମା ତମ ମାନଙ୍କର ମନ କଥା ମୁଁ ଜାଣିପାରିବିନି ହେଲେ ତମ ମାନଙ୍କ ଖୁସିରେ ପରା ମୋ ଖୁସି ମୁଁ ଏମିତି ଟିକେ ଅଭିନୟ କରିଦେଉଥିଲି ନା ଆରେ ମୁଁ କଣ କେବେ ହେଲେ ତମ ମାନଙ୍କର ଅମଙ୍ଗଳ ଚାହିଁବି ମାୟା ଆରେ ତମ ମନରେ ଏତେ ଭଲ ପାଇବା ଅଛି ଆରେ ମୋର କାହିଁ ବିଶ୍ୱାସ ହଉନି ତମେ କୋଉଦିନ ମତେ ବିଶ୍ୱାସ କର ଯେ ଆଜି ତମେ ମତେ ବିଶ୍ୱାସ କରିଥାନ୍ତ ଏ ସମୟ ଶୁଣିଲୁ ତୁ ଯା ତାଙ୍କ ଘରେ ଖବର ଦେଇ ଆସିବୁ 12 ତାରିଖରେ ବାହାଘର ଫାଇନାଲ ସିଦ୍ଧାର୍ଥ ଆସିଲି ବାବା ମୋ ଧନ କାକା ମୋ ପାଗଳାଟା ତୁ ଜମା ମନେ ଦୁଃଖ କରନା ଆରେ ବାବା ତୋ ଖୁସିରେ ପରା ମୋ ଖୁସି ତୋ ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ତୁ କେବେ ବି ଭାବି ନଥିବୁ ଆରେ ଯା ତୋ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଖବର ଦେଇ ଆସିବୁ ଯା ବାବା ଯା ଆଉ ପତି ପରମେଶ୍ୱର ତମେ ଆଉ ଠିଆ ରହିଲ କାହିଁକି ଆମ ପୁଅର ଯେତେବେଳେ ଆମେ ଏତେ ବଡ଼ ଧୁମଧାମରେ ବାହାଘର କରିବା ସେ ସବୁର ଯୋଗାଡ଼ କର ଆରେ ଯାଅ ଶୀଘ୍ର ଯାଇ ଯୋଗାଡ଼ କର ଆରେ ଯାଅ କହୁଛି মায়া